Hello friends, this is Sudhir ଆଉ ଆପଣମାନେ ଦେଖୁଛନ୍ତି ସ୍କୁଲ ଟାଇମ୍। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସର ଭାଷଣ ସରଳ ଭାବରେ, ସୁନ୍ଦର ଭାବରେ ଏବଂ ଆକର୍ଷଣୀୟ ଭାବରେ ଉପସ୍ଥାପନା କରାଯାଇଛି। ଆପଣ ଏନ୍ଜୟ କରନ୍ତୁ ଆଉ ଭଲ ଭାବରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବେଶୀ ସମୟ ନଷ୍ଟ ନ କରିକି ସିଧା ଯିବା ଆମେ ଭାଷଣକୁ। କ'ଣ ଅଛି ଭାଷଣର ସାରମର୍ମ? ଫ୍ରେଣ୍ଡସ୍, ଭାଷଣ ଦେବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ, ଯଦି ଆପଣ ଆତ୍ମବିଶ୍ୱାସ ସହିତ ଭାଷଣ ଦେବେ ତେବେ ଭାଷଣଟି ଅତି ସୁନ୍ଦର ଏବଂ ଆକର୍ଷଣୀୟ ହେବ ଏବଂ ମନକୁ, ସମସ୍ତଙ୍କ ମନକୁ ଛୁଇଁବ। ସେଥିପାଇଁ ଆପଣ ଆତ୍ମବିଶ୍ୱାସର ସହିତ ସବୁବେଳେ ପାଇଁ ଭାଷଣକୁ ଦେବା ପାଇଁ ଚେଷ୍ଟା କରିବେ। ତେବେ ଚାଲନ୍ତୁ ସିଧାସଳଖ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିକାର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋ ଦେଶ ପ୍ରତି, ମହାଭାରତୀୟ ଓ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଅଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଓ ପରାଧୀନ ଶବ୍ଦଟି ନିଶ୍ଚୟ କଷ୍ଟଦାୟକ। ବଣର ପଶୁପକ୍ଷୀ ମଧ୍ୟ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ ଓ ସ୍ୱାଧୀନ ଅଟନ୍ତି। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼େଇ ନେଇଥିଲେ ଆମଠାରୁ। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଆମ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କାରବାର ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଦେଶର ଧନ ସମ୍ପଦ ଓ ଦ୍ରବ୍ୟ ଲୁଟି ନେଉଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁ, ଯେମିତି ଚାହୁଁଥିଲେ ଆମେ ସେମିତି କରିବାକୁ ଏବଂ ଚଳିବାକୁ ବାଧ୍ୟ ହେଉଥିଲୁ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲ ଦଣ୍ଡ ଭୋଗିବାକୁ ପଡୁଥିଲା। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଲ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ତାନ୍ତିଆ ତୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ। ଲାଲ ବାଲ ପାଲଙ୍କ ବନ୍ଦେ ମାତରମ୍ ସ୍ଲୋଗାନ, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଆମର ପ୍ରିୟ ନେତା ସୁଭାଷ ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ ଓ ନରନାରୀଗଣ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ଜାତୀୟ ପତାକା ତ୍ରିରଙ୍ଗା ଫର ଫର ହୋଇ ଉଡୁଛି, ତାହା ହେଉଛି ଏହି ବୀର ପୁରୁଷମାନଙ୍କ ଆତ୍ମବଳି ଯୋଗୁଁ। ମୁଁ ଆଜି ସେହି ସ୍ୱଦେଶ ବତ୍ସଳ ତ୍ୟାଗୀ ବୀର ନେତାମାନଙ୍କ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ଭାରତ ମାତା ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହାସଲ କଲା। ସେହି ଦିନଠାରୁ ଆମେ ପ୍ରତିବର୍ଷ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସଂଗ୍ରାମୀମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ ଏବଂ ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ତାହା ଆମ ମନରେ ଦେଶପ୍ରେମ ଜାଗ୍ରତ କରିଥାଏ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା, ମିଳିମିଶି ଆମ ଦେଶକୁ ଆଗେଇ ନେବା, ଆମ ଦେଶ, ଆମ ଜାତି ଓ ଆମ ସଂସ୍କୃତିକୁ ସୁରକ୍ଷିତ ରଖିବା, ଆମ ଦେଶ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।